ବିଧାନସଭା ସମସ୍ତଙ୍କର, ବିଧାନସଭା ଚାଲିବା ଆମ ଗଣତନ୍ତ୍ର ପାଇଁ ଶୁଭଙ୍କର ମଙ୍ଗଳକାରକ। ବିଧାନସଭାକୁ ଆମେ ଯଦି ଚଲେଇ ପାରୁନାହୁଁ, ଆମେ ସମସ୍ତେ ନିଜକୁ ନିଜେ ପଚାରିବା ଦରକାର ଯେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଯଦି ଆମେ ନିଜେ ନିଜେ ପ୍ରଶ୍ନକୁ ନିଜକୁ ପଚାରିପାରିବା ନାହିଁ, ତାହେଲେ ଆମେ ବୋଧେ ଆଉ ତା'ର ଉତ୍ତର ଖୋଜିକି ବାହାର କରିବା ନାହିଁ, ଆମେ କେହି ଏ ବିଧାନସଭାରେ ରହିବା ପାଇଁ ଯୋଗ୍ୟ ନୁହେଁ।